ଆମେ ଆଜି ଚନ୍ଦନପୁର ସ୍ଥିତ ଯେଉଁ ଗୋଟେ ଦୁଃଖଦ ଘଟଣା ଘଟି ଯାଇଥିଲା, ଗୋଟେ ନାବାଳିକା ଉପରେ ଯେଉଁ ଅସଦାଚରଣ ହେଇଥିଲା ବୋଲି ତମାମ ଖବରକାଗଜ, ତମାମ ସୋସିଆଲ ମିଡ଼ିଆରେ ଛାଇ ହେଇଥିଲା, ଆମେ ଆଜି ତାଙ୍କରି ଘରକୁ ଆସିଥିଲେ। ଆପଣମାନେ ଦେଖିପାରୁଥିବେ ଏ ରାସ୍ତାର ଅବସ୍ଥା। ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ରାସ୍ତାର ଅବସ୍ଥା କ'ଣ ଏବଂ ତାଙ୍କ ଘରର ଅବସ୍ଥା କ'ଣ। ଆପଣଙ୍କର ମୁଁ କହି ରଖିବାକୁ ଚାହେଁ ଯେ ତମାମ ଆପଣଙ୍କ ସେ ମନ୍ଦିର କାମ ହଉ, ସେ ରାସ୍ତାର କାମ ହଉ, ସେ ସଚିବାଳୟର କାମ ହଉ, ଆପଣଙ୍କର ତମାମ ଯେତେ ସବୁ ଉଚ୍ଚ ଅଟ୍ଟାଳିକା ହେଇଛି, ଆମରି ଲୋକମାନେ ତିଆରି କରନ୍ତି। ଏଇ ଗରିବ ନିରୀହ ଦଳିତ ଲୋକମାନେ ତିଆରି କରନ୍ତି। ଆଜି ଦେଖନ୍ତୁ, ଯୋଉମାନେ ଏ ସୁନ୍ଦର ଭବିଷ୍ୟତ, ଏ ସୁନ୍ଦର ସହର କଥା ଚିନ୍ତା କରନ୍ତି ଏବଂ ତିଆରି କରନ୍ତି, ତାଙ୍କର ଦେଖନ୍ତୁ ଘର ଟିକେ ନାହିଁ ଆଉ ରାସ୍ତା ହଉଛି ଏଇଭଳିଆ। ଏଠି ଯିବା ମଣିଷ ସମ୍ଭବ ନୁହଁ ରାତି ଅଧରେ। ଆଉ ଆଜି ଯୋଉ ଏଇ ଘଟଣା ଘଟିଛି, ଆମେ ସମସ୍ତ ସାଥୀ ବୃନ୍ଦ, ଯୋଉମାନେ ସାମାଜିକ ନ୍ୟାୟ ଆନ୍ଦୋଳନରେ ବିଶ୍ୱାସ କରନ୍ତି, ଆମେ ସମସ୍ତେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଆମେ ଆଜି ଏଇଠି ଚିନ୍ତା କରୁଥିଲୁ ଏବଂ ତାଙ୍କ ସହିତ କଥା ହେଲା ବେଳେ ଭାବୁଥିଲୁ, ତାଙ୍କ ଉପରେ କେତେବେଳେ ନିର୍ଯାତନା ଆହୁରି ଘଟିପାରେ ବୋଲି ଆମେ ଆଶଙ୍କା କରୁଥିଲୁ ଏବଂ ପୋଲିସ ପ୍ରଶାସନ ସହିତ ଆମେ କଥା ହେବୁ ଆଜି ଗଲେ। ଏବଂ ତାଙ୍କ ଉପରେ ଆଉ ଯଦି କୌଣସି ଦିନ ପଥରଟେ କି କଣଟେ ପଡେ, ଆମେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟାଶୀଳ ହବୁ ଏବଂ ତାଙ୍କ ଉପରେ ଯେମିତି କୌଣସି ପ୍ରକାର ଦୁର୍ଘଟଣା ନ ଘଟେ, ତାଙ୍କର ଧନ ଜୀବନର ସୁରକ୍ଷା କରିବା ଏବଂ ତାଙ୍କର ସେ ଯୋଉ ଝିଅର ମାନେ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ କମ୍ପାନସେସନ ଠାରୁ ଧରି ଆମେ କାଲି, ଆମେ ଏଇ 2-3 ଦିନ ଭିତରେ କମିଶନକୁ ଯିବୁ, ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନକୁ ଯିବୁ ଏବଂ SC ST କମିଶନକୁ ଯିବୁ। ଯୋଉମାନେ ଏଥିରେ ଦୋଷୀ ଅଛନ୍ତି, ଯେତେ ଅଧିକରୁ ଅଧିକ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ କେମିତି ସେ ଜଷ୍ଟିସ୍ ପାଇପାରିବେ, ଆମମାନଙ୍କର ପ୍ରୟାସ ରହିବ। ଆଉ ଆମେ ଆଶା କରୁଛୁ, ଆମେ ଆସିଲା ବେଳେ ଯୋଉ ରାସ୍ତା ଦେଇକି ଆସିଲୁ, ସେ ରାସ୍ତାଟା ଆମେ ଆପଣଙ୍କ ଏଇ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଯୋଉମାନେ ଦେଖୁଛନ୍ତି, ସେ ରାସ୍ତାଟା ଯଦି ଶୀଘ୍ର ତିଆରି ହେଇପାରିବ ଏବଂ ସେ ଖଣ୍ଡେ ଆଜି ଆପଣ ପ୍ରଧାନମନ୍ତ୍ରୀ ଏବଂ ନୀତିନ ଗଡ଼କରୀ କାଲି କହୁଥିଲେ, ଆଉ ରାସ୍ତା କୋଉଠି ଖରାପ ନାହିଁ, ବସ୍ ସବୁ ଆମେ ଏତିକି ହଜାର କିଲୋମିଟର ରାସ୍ତା ତିଆରି କରୁଛୁ। ଆପଣ ଆସିକି ଟିକେ ଦେଖନ୍ତୁ ନା, ଦେଖନ୍ତୁ ମଣିଷ କୋଉ ଅବସ୍ଥାରେ ଅଛି। ଆପଣମାନେ ଭାବୁଛନ୍ତି ଏ ଦଳିତ ଲୋକମାନେ ବୋଧ ହୁଏ ଭାରତ ବର୍ଷର ନାଗରିକ ନୁହନ୍ତି ବୋଲି, ଆମେ ହଉଛୁ ମାନେ ତଳ ଶ୍ରେଣୀର ନାଗରିକ ବା ଆପଣ କୁକୁର ବୋଲି ଭାବୁଛନ୍ତି ବୋଲି ଆମେମାନେ ଆଶା କରୁଛୁ। ଆଜି ଯୋଉ ଜାଗାରେ ମଣିଷ ଖାଇପାରିବନି, ଯୋଉ ଜାଗାରେ ମଣିଷ ରହିପାରିବନି, ଆମମାନଙ୍କୁ ଆପଣମାନେ ସେଇ ଜାଗାରେ ରଖିଛନ୍ତି ଏବଂ ରାସ୍ତାଟେ ନାହିଁ। ମାନେ ଇନ୍ଦିରାବାସ ଆପଣଙ୍କର ଏବେ ବାଣ୍ଟୁଛନ୍ତି, ଆପଣଙ୍କର ଅନ୍ତର୍ଦୟ ଯୋଜନା ହଜାର ହଜାର ବାଣ୍ଟୁଛନ୍ତି, ଆଙ୍କୁ କାହିଁକି ଦିଆ ହେଇପାରିଲାନି? ଆଜି କୋଶ୍ଚିନ୍ ଉଠୁଛି। ମାନେ ଏଇଭଳି ଗରିବ ଲୋକମାନେ ଯଦି ସମାଜରେ ତଳରେ ଥିବା ଲୋକଟେ, ଆପଣ ଭାରତ ମାତା କାହାକୁ କହୁଛନ୍ତି? ମୁଁ ତ ଭାବୁଛି ମୁଁ ଆଙ୍କ ପାଖରେ, ଆପଣ ସମାଜର ତଳ ସ୍ତରରେ ଥିବା ଲୋକଟେ, ଯିଏ ଖାଦ୍ୟ ପାଇଁ ସଂଘର୍ଷ କରୁଛି, ଯିଏ ମୁଠି ଶାଗ ସଜନା ଶାଗ ଟିକେ ଖାଇକି ବାଣ୍ଟୁଛି ଏବଂ ଯିଏ ସମାଜ କଥା ଭାବୁଛି, ମୁଁ ତା ଦେହରେ ଭାରତ ମାତାକୁ ଦେଖୁଛି। ମୁଁ ଆଜି ଭାରତ ମାତା ଏଇଠି ଦେଖୁଛି ଯେ ଏଇ ଯେମିତି ସୁରକ୍ଷିତରେ ରହିବେ। ଆଜି ଯଦି ସେମାନେ ସୁରକ୍ଷିତରେ ନୁହେଁ, ତାହେଲେ ସମାଜରେ କିଏ ସୁରକ୍ଷିତ ରହିବ? ମୁଁ ଆଶା କରୁଛି, ଯଦି ଏମାନେ ଜଷ୍ଟିସ୍ ପାଇବେ ଏବଂ ଆଙ୍କ ଘର ଖଣ୍ଡିକ ସରକାର ଦେଇ ଦିଅନ୍ତି ଏବଂ ରାସ୍ତାଟା ହେଇପାରେ, ତାହେଲେ ଏମାନେ ଗୋଟେ ନ୍ୟାୟ ପାଇଲା ଭଳି ଲାଗିବ।